ନମସ୍କାର ମୁଁ ଜୁଲୁସାର ଆପଣ ମାନଙ୍କୁ ସ୍ଵାଗତ ଜଣାଉଛି ପିଲାମାନେ ନବମ ଶ୍ରେଣୀ ପଠାଣୀ ସାମନ୍ତ ମେଧାବୃତ୍ତି ପରୀକ୍ଷାର ଯୋଉ ଆମର କ୍ଲାସ ଚାଲିଥିଲା ଆଜି ଆମେ ପଢିବା ବାସ୍ତବ ସଂଖ୍ୟା ଯୋଉଟା କି ତମର ପାଠ ଦୁଇ ହେଲା ବାସ୍ତବ ସଂଖ୍ୟା ଆଚ୍ଛା

ତାପରେ ଦେଖିବା ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ ର ସଂକେତ ହଉଛି କ୍ୟାପିଟାଲ ଜେଡ୍ ଆଚ୍ଛା କ୍ୟାପିଟାଲ ଜେଡ୍ ହେଲେ ତ କଣ ହବ ନା ଶୂନରୁ ୱାନ୍ ଟୁ ଥ୍ରୀ ଡାହାଣକୁ ହେଇ ହେଇଯିବ ହେଲା ଶୂନରୁ ବାହାକୁ କଣ ମାଇନାସ୍ ୱାନ୍ ମାଇନାସ୍ ଟୁ ମାଇନାସ୍ ଥ୍ରୀ ମାଇନାସ୍ ଫୋର୍ ଏମିତି ହେଇ ଅସଂଖ୍ୟ ପର୍ଯ୍ୟନ୍ତ ଯିବ ତାହେଲେ ଇଏ ବି କଣ ହବ ନା ଅସୀମ ସେଟ ହବ ଓକେ ତାପରେ ନେକ୍ସଟ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ ଆଚ୍ଛା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ କୁ ଆମେ କ୍ୟାପିଟାଲ ଏନ୍ ଉପରେ ଷ୍ଟାର୍ ଚିହ୍ନ ଦେଇକି ଚିହ୍ନିତ କରିବା ହେଲା ସେ ସଂଖ୍ୟା ଗୁଡିକ କଣ ହବ ନା ଶୂନରୁ ଆରମ୍ଭ ଶୂନ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଏମିତି ଅସଂଖ୍ୟ ତାହେଲେ ଇଏ ବି କଣ ହବ ଅସୀମ ସେଟ ହବ ନାହିଁ ଆଚ୍ଛା ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟାର ସେଟ କୁ ଆମେ କଣ କହୁଥିଲେ କ୍ୟାପିଟାଲ ଜେଟ ନାଇଁ ଆଚ୍ଛା ପୂର୍ଣ୍ଣ ସଂଖ୍ୟା କ୍ୟାପିଟାଲ ଜେଡର ସମ୍ପ୍ରସାରିତ ହେତୁ ସମସ୍ତ ପରିମେୟ ସଂଖ୍ୟା ସେଟ ର ସୃଷ୍ଟି ହୁଏ ସେ କଣ କହିଛି ନା ପୂର୍ଣ୍ଣ ସଂଖ୍ୟାର କଣ ପୂର୍ଣ୍ଣ ସଂଖ୍ୟାର ସେଟ ର ଯେତେ ସବୁ ରହିଛି ସଂଖ୍ୟା ମାନଙ୍କୁ ସେମାନଙ୍କୁ ଆମେ କଣ ନେଇକି ସମସ୍ତ ପରିମେୟ ସଂଖ୍ୟା ସୃଷ୍ଟି କରିପାରିବା ତାମାନେ ମୋଟାମୋଟି କହିବାକୁ ହେଲେ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ନେଇକି ଆମେ ପରିମେୟ ସଂଖ୍ୟା ତିଆରି କରିପାରିବା ହେଲା

কেপিটালে কেশিটাল স্বাভাৱিক সংখ্যা গণন সংখ্যাৰ সম্প্ৰচাৰিত স্বাভাৱিক সংখ্যা গোটেই উপ পাৰিব কুৰ্ণ সংখ্যা কণ হেপাৰ উপি পৰিমেয়

କଣ ନା ଗଣନ ସଂଖ୍ୟାର ଗୋଟେ ଗୋଟେ ଉପାଦାନ ହେଲା ବାସ୍ ତାହେଲେ ଏଠି ଏମ୍ ପ୍ଲସ ଏନ୍ ତାହେଲେ ଦିଟା ଗଣନ ସଂଖ୍ୟାକୁ ମିଶେଇଲେ ହେଲା ସିଏ କଣ ବିଲଙ୍ଗୁ ଏନ୍ ମାନେ ସେ ଗଣନ ସଂଖ୍ୟା ବାହାରିବ ତାହେଲେ ଏଇଟା କଣ ହବ ଜଗର ସମ୍ବୃଦ୍ଧି ନିୟମ ଏମ୍ ପ୍ଲସ ଏନ୍ ଇକ୍ୱାଲ ଟୁ ଏନ୍ ପ୍ଲସ ଏମ୍ ତାମାନେ ଦିଟା ଗଣନ ସଂଖ୍ୟାକୁ ମିଶେଇଲେ ଯେତିକି ବାହାରିବ ତାର କ୍ରମକୁ ଚେଞ୍ଜ କରିକି ବଦଳେଇକି ତାକୁ ମିଶେଇଲେ ବି সেই ভাৰিব জগ ফল তুমি কোৱা যায় যুক্তি না ক্লিট

ଗଣନ ସଂଖ୍ୟା ବାହାରିବ ତାହେଲେ ଆକୁ କହିବା ଗୁଣନର ସମୃଦ୍ଧି ଧର୍ମ ଠିକ ସେମିତି କଣ ଗଣନ ସଂଖ୍ୟା ହେଲେ ଦିଟାର ଗୁଣଫଳ ହେଲା କଣ ଏମ୍ ଆଉ ଏନ ର ଗୁଣ ଫଳ ବା ଏନ୍ ଆଉ ଏମ ର ଗୁଣ ଫଳ ଏକା ବାହାରିବ ତାକୁ ଆମେ କହିବା ଗୁଣନର ସମୃଦ୍ଧି ଧର୍ମ ବୋଲି କହିପାରିବା ହେଲା ଆଚ୍ଛା ତାପରେ ଦେଖିବା ଦେଖ আগে এন পি কু গুণন করি তাপরে এম সহ গুণন করা তারপরে এটি কন হব না এম এন সহ গুণন করি তাপরে পি সহ গুণন করা এটি এম আি গুণন করে সারি কি তাপরে এন সহ গুণন করা তার গুণফল সব সান বাহিন তা আমি কহা গুণন সহযোগী ধর্ম ওকে আচ্ছা আচ্ছা দেখবা নেওয়ান

প্লি বুজিলে এম ৰে গুণিব গুণিবা গুণন ৰ গুণন প্ৰক্ৰিয়াৰ জগ প্ৰক্ৰিয়া কু বন কলা গুণন প্ৰক্ৰিয়া জগ প্ৰক্ৰিয়া বণ্টন কলা বুলি আমি কয় বণ্টন নিমে আচ্ছা নেক্সট দেখিবা ক স্বাভাৱিক সংখ্যা বা এনষ্টাৰি কিয় ৰং টু এনষ্টাৰ ত গোটেই সম্প্ৰসাৰিত স্বাভাৱিক সংখ্যা যদি হু তাৰমানে শুন সৈতে এম কু মিছা বা এম কুন মিছাই সেই বাহিব এম তাৰ জগৰ অভেদ নিম কহা তাৰ মনে ৰখিলে জগৰ অভেদ কা কোৱা যায় কু মনখিবি লেখা বি যায়

ମାଇନାସ୍ ମାଇନାସ୍ ଏମ୍ କୁ ଏଥିରେ ଗୁଣନ କରାଯିବ ସେଇ ପ୍ଲସ୍ ଏମ୍ ବାହାରିବ ଦିଟା ମାଇନାସ୍ ମାନେ ମାନେ ପ୍ଲସ୍ ହେଇଯିବ ଦେଖ ଏଠି ମାଇନାସ୍ ଏମ୍ ଏଠି ମାଇନାସ୍ ଏନ୍ ଅଛି ହେଲା ଦିଟା ମାଇନାସ୍ ଋଣାତ୍ମକ ଥିଲେ ଗୁଣି ଗଲେ ସେଥିରେ ଧନାତ୍ମକ ହେଇଯିବ ହେଲା ବାସ୍ ତାପରେ ଦେଖିବା ୟୁକ୍ଲିଡିଓ ପଦ୍ଧତି ୟୁକ୍ଲିଡିଓ ପଦ୍ଧତି କଣ ନା ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗ ଫଳ ଯୁକ୍ତ ଭାଗଶେଷ ଏଇଟା ହଉଛି ୟୁକ୍ଲି

କଣ ହବ ଭାଜ୍ୟରୁ ବିୟୋଗ ହବ କେତେ ନା ଭାଜକ ଗୁଣନ କଣ ହବ ନା ଭାଗ ଫଳ ହେଲା ଆଚ୍ଛା ଯଦି ସେ କହିଥିବ ଭାଜକ କେତେ ନା କଣ କହିଥିବ ନା ଭାଜକ କେତେ ତା ନା କେମିତି ହବ ନା ଭାଜରୁ ବିୟୋଗ ହବ କିଏ ଭାଗ ଶେଷ ভাগ শেষ হ'ল তাৰপৰা হৰণ হে ভাগ ফল হ'ল ভাগ ফল অকেদি গল যদি কয় ভাগ ফল কয় ভাগ ফল যদি কয় কব মই অলগা ৰেড পেন লিখি দিবা ভাগ ফল যদি কয় কেতিয়া লেখা যাব নাগ ফল সমান কণ হব

যে পূৰ্ণ সংখ্যাগ গুড়িক দ্বাৰা বিভাজ্যুগ্ম বুলি কয় যে মাইনা মাইনা ফ'ৰ হব প্ল মাইনা অহা আচ্ছা যা গুড়িক দ্বাৰা অবিভাজ্য অযুগ্ম কহা যে প্ল মাইনা প্ল মাইনা প্ল মাইনা প্ল মাই অংখ্য ৰ ৰ গোটেই গোটেই

অযুগ্ম যুগ্ম সংখ্যা নেমি তো দুই দুই সহ যদি এক জগ করে দেব কত হিন তিনটা কন হব অযুগ্ম যুগ্ম সহ এক জকলে কলে ভাললা সেমিতি যদি দুই সহ এক বিয়োগ করে দেবি তো কথা বাহিন একে বাহার নাই তার কলা অযুগ্ম ভাললা নাই তে যুগ্ম সংখ্যার এক জগ কর কিবা এক বিয়োগ কর বাহার কন অযুগ্ম ঠিক সেইপর অযুগ্মখ্যার এক জগ কর কিবা এক বিয়োগ কর ସେ ବାହାରିବ ଯୁଗ୍ମ ହେଲା ବାସ ଆଉ ଗୋଟେ ମନେ ରଖିବ ଦୁଇଟି ସଂଖ୍ୟାର ପରସ୍ପର ମୌଳିକ ସେମାନଙ୍କର ଗ ସାଗୁ ୱାନ୍ ଦୁଇଟି ଯଦି ସଂଖ୍ୟା ପରସ୍ପର ମୌଳିକ ହେଇଥିବେ ସେମାନଙ୍କର ଗ ଶାଗୁ ସର୍ବଦା ୱାନ୍ ଯେମିତି ଟୁ ଥ୍ରୀ ଏଇ ଦିରା ମୌଳିକ ଦି ଜଣ ନାଇଁ ଏଇ ଦିଟା କଣ ଗୁ ୱାନ୍ ହବ ସେମିତି ଥ୍ରୀ ଫାଇଭ ଦିରା ମୌଳିକ ସେଇ ଦିନ ଗ ଶାଗୁ ହବ ୱାନ ଫାଇଭ ଆଉ ନାଇନ୍ ଏଇଥିରେ ପରସ୍ପର ମୌଳିକ ହେଲା ତମେ ତ କହିବ ସାର୍ ନାଇନ୍ ତ ମୌଳିକ ନୁହେଁ ନାଇନ୍ ଟା ସିନା ମୌଳିକ ନୁହେଁ କିନ୍ତୁ ଫାଇଭ ଆଉ ନାଇନ୍ ଦିଟା ମୌଳିକ କିନ୍ତୁ ସେମାନଙ୍କ ଭିତରେ କୌଣସି ଜୀବନୀ ଲାଗୁ ତା ନା ସେମାନଙ୍କ ଭିତରେ ଗ ସାଗୁ ହବ ୱାନ୍ ହେଲା ପୁଣି ସାତ ଆଉ ଆଠ ଏଇ ଦିନ ହେବେ ପରସ୍ପର କଣ ମୌଳିକ ତାହେଲେ ଏମାନଙ୍କ ଭିତରେ ଗ ସାଗୁ ୱାନ୍ ହେଲା ବାସ୍ ତାପରେ ନେକ୍ସଟ ଦେଖିବା ମୌଳିକ ଓ ଯୌଗିକ ସଂଖ୍ୟା ମୌଳିକ ଯୌଗିକ ସଂଖ୍ୟା କଣ ଏକ ଅପେକ୍ଷା ବୃହତର କୌଣସି ସଂଖ୍ୟା ପି କେବଳ କେବଳ ୱାନ୍ ଓ ପି ଦ୍ଵାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି ଏକ ମୌଳିକ ସଂଖ୍ୟା ଆଚ୍ଛା ତାମାନେ ସେ କଣ କହିଲା ପିଲାମାନେ ଦେଖ ମୌଳିକ ଆଉ ଯୌଗିକ ସଂଖ୍ୟା ଆମେ କାହାକୁ କହିବା ନାଇଁ ଆଚ୍ଛା ମୌଳିକ ସଂଖ୍ୟା କୋଉ ଆକ ନା ଦୁଇ ତିନି ପାଞ୍ଚ ସାତ ଏଗାର ହେଲା ଆଉ କଣ ସତର ଉଣେଇଶ ତେଇଶ ଅଣତିରିଶ ଏଇ ଆଗ ସବୁ ହଉଛି କଣ ମୌଳିକ ସଂଖ୍ୟା ଯୋଉ ମାନଙ୍କର କଣ ଦୁଇରୁ ଅଧିକ ଗୁଣନୀୟକ ନଥିବ ବୁଝିଲି ଦେଖ ଏଇ ଫାଷ୍ଟ ଦେଖିବା ଆମର କଣ ଦୁଇର ହେଲା ଦୁଇର ଦେଖିବା ଦୁଇର କେତେଟା ଗୁଣନୀୟକ ନା ଦୁଇ ଆଉ ଏକ ହବ সেমতি তিন কে তিন আক হব এগা সমস্ত সেই একজে নিজে তাহলে এগা হচ্ছে কৌলিক হ্যাঁ আচ্ছা তাহলে বুঝি মানে আচ্ছা তাপরে দেখবা নে যৌগিক কৌটা হব যৌগিক মানে আসার রয়ে গেল অলগা যৌগিক হব কো মানে যৌগিক হব না চারি ছ ଆଠ ଏମିତି ଚାଲିଲା ଅସଂଖ୍ୟ ଏହା ହବ ଯୌଗିକ କାହିଁକି ନା ଏମାନଙ୍କ ଭିତରେ ଦୁଇରୁ ଅଧିକ କଣ ଅଛନ୍ତି ନା ଗୁଣନ୍ୟ ଅଛନ୍ତି ବୁଝିଲା ନାହିଁ କଣ ମୌଳିକ ଆଉ ଜାଣିପାରିଲୁନ ଥିବ ହେଲା ଆଉ ଯୌଗିକ ଦୁଇରୁ ଅଧିକ ଯୋଉ ମାନେ ଥିବ କି ଚାରି ଛଅ ଆଠ ଏମିତି ହେନାଇ ନଅ ବାସି ତାପରେ ଦେଖିବା କଣ ନା ପ୍ରତ୍ୟେକ ଗଣନ ସଂଖ୍ୟା ସେ ନିଜ ଓ এক এপৰি দুই উৎপাদক ৰয় নগন্য উৎপাদক কোৱা যায় মানে কওচি মানে ধৰ্ম গোটেই সংখ্যাৰ মোৰ সংখ্যা নেকি দুই এই দুই ৰ উৎপাদক কই নিজে হব আৰু হব তেনে এই ভৰি উৎপাদক কমি কয় নগন্য উৎপাদক এমি তিনি তিনি ৰ কণ হব উৎপাদক কব তিনি নগন্য উৎপাদক হেৰি উৎপাদক হে আ যৌগিক সংখ্যা গুড়িকৰ নগন্য উৎপাদক ব্যতীত গণ্য উৎপাদক থাকে এক হাজাৰ মধ্যৰে কঠষষ্ঠি ମୌଳିକ ରହିଛି ହେଲା ହଜାରରୁ ଦି ହଜାର ଭିତରେ ଶହେ ପଇଁତିରିଶଟି ମୌଳିକ ଅଛି ଦି ହଜାରରୁ ତିନି ହଜାର ଭିତରେ ଶହେ ସତେଇଶ ଟି ମୌଳିକ ଅଛି ତିନି ହଜାରରୁ ଚାରି ହଜାର ମଧ୍ୟରେ ଶହେ କୋଡିଏଟି ମୌଳିକ ଅଛି ହେଲା ଚାରି ହଜାରରୁ ପାଞ୍ଚ ହଜାର ଭିତରେ ଶହେ ଉଣେଇଶଟି ମୌଳିକ ସଂଖ୍ୟା ଅଛନ୍ତି ପିଲାମାନେ ମନେ ରଖିବ ଏପରେ ଦେଖିବା ମୌଳିକ ସଂଖ୍ୟା ମାନଙ୍କର ମୌଳିକ ସଂଖ୍ୟା ମାନଙ୍କର ସେଟ ହଉଛି ଅସୀମ ନାଇଁ ଆଚ୍ଛା ତାପରେ ଦେଖିବା କଣ ଏକ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାର ଗୁଣ ଫଳରେ ପ୍ରକାଶ କରାଯାଇପାରେ ହେଲା ତାଙ୍କର ହଉଛି ନା ଏକ କୁ ଛାଡି ଦେଲେ ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା କଣ କହୁଛି ନା ମୌଳିକ ସଂଖ୍ୟାରେ ଗୁଣ ଫଳ ରୂପେ ଆମେ ପ୍ରକାଶ କରିପାରିବା ଆଚ୍ଛା তারপরে দেখবো এক মৌলিক সংখ্যা নোহে কি যৌগিক সংখ্যা নুক মনে এক এটা মৌলিক সংখ্যা নোহে কি যৌগিক সংখ্যা নোহে কোন স্বতন্ত্র সংখ্যা হলো আচ্ছা যৌগিক সংখ্যার মৌলিক রাশি মানকর উৎপাদিকৃত রূপ কু কূপ কুয়া যায় যৌগিক সংখ্যার ମୌଳିକ ରାଶି ମାନଙ୍କର ଉତ୍ପାଦୀକୃତ ରୂପ ଗୁଡିକୁ ଷ୍ଟାଣ୍ଡାର୍ଡ ରୂପ କୁହାଯାଏ ହେଲା ତା ମାନେ ବୁଝିପାରିଲ ତାର ଉତ୍ପାଦକ ବାହାରି ପଡ଼ିବା କଣ ତିନି ତିନି ନଅ ହେଲା ଏଇଆ ହଉଛି ତିନି ତିନି ନଅ ଏଇ ହଉଛି ତାର ତିନିଟା କଣ ଗୋଟେ ମୌଳିକ ରାଶି ନାଇଁ ବାସ ଏଇଆ କହିବା ଷ୍ଟାଣ୍ଡାର୍ଡ କଣ ଉତ୍ପାଦକ ତାପରେ ଦେଖିବା ପରିମୟ ସଂଖ୍ୟା ହେଲା ପରିମୟ ସଂଖ୍ୟା କଣ କହିଲା ନା ଯଦି ଦିଟା ପରିମୟ ସଂଖ୍ୟା ହୁଏ ତାହେଲେ ଦିଟା ପରିମେୟ ସଂଖ୍ୟାର ଜଗ ଫଳ ମଧ୍ୟ ଗୋଟେ ପରିମୟ ସଂଖ୍ୟା ହେବ ଏବଂ ଦିଟା ପରିମୟ ସଂଖ୍ୟାର ବିୟୋଗଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ ଦିଟା ପରିମୟ ସଂଖ୍ୟାର ଗୁଣ ଫଳ ମଧ୍ୟ ପରିମେୟ ସଂଖ୍ୟା ହବ ଦିଟା ପରିମୟ ସଂଖ୍ୟାର ହରଣ ମଧ୍ୟ କଣ ପରିମୟ ସଂଖ୍ୟା ହେବ ହେଲା ବାସ ତାପରେ ଦେଖିବା জগ প্রক্রিয়ার নিয়ম আচ্ছা পরিমেয় সংখ্যার জগ প্রক্রিয়ার নিয়ম যদি দিইটা পরিম সংখ্যা পরিমেয় সংখ্যা বাহিলা তাহলে তাকে আমি কহ জগ প্রক্রিয়ার পরিম সংখ্যা ক্ষেত্রে জগ প্রক্রিয়ার সমৃদ্ধি নিয়ম হল যেমনি তাপরে কীটা পরিম সংখ্যা যোগ করা এবং তার ক্রম বদলে যোগ করা তাহলে কোবা ক্রম বিনিময় হলো এবং কনিটা ପରିମୟ ସଂଖ୍ୟା ଭିତରୁ ଦିଟାକୁ ଯଗ୍ କରିକି ତୃତୀୟ ସହିତ ଯଦି ଯୋଗ କରିବା ହେଲା ଯୋଗ ଫଳ ଯାହା ବାହାରିବ ପ୍ରଥମ ଦିଟାକୁ ଯି ପୁଣି ତୃତୀୟ ସହିତ ଯଦି ମିଶେଇବା ତାହେଲେ ସେୟା ହିଁ ବାହାରିବ ବୁଝି ହେଲା ତିନିଟା ନେଇଥିବା କଣ ଆମଳ ପରିମେୟ ସଂଖ୍ୟା ପ୍ରଥମ ଦିଟାକୁ ମିଶେଇକି ତୃତୀୟ ହିତ ମିଶେଇବା ଯାହା ବାହାରିବ ହେଲା ଦ୍ଵିତୀୟ ତୃତୀୟକୁ ମିଶେଇକି ପ୍ରଥମ ସହିତ ମିଶାଇଲେ ବି ସେୟା ବାହାରିବ ତାକୁ ଆମେ କହିବା କଣ ବା ପ୍ରଥମ ଆଉ ତୃତୀୟକୁ ମିଶେଇକି ଦ୍ୱିତୀୟ ହାତ ମିଶାଇଲେ ବି ସେୟା ହିଁ ବାହାରିବ ତାହେଲେ ଆମେ କହିବାକୁ ସହଯୋଗୀ ନିୟମ ଆଚ୍ଛା ତାପରେ ପରିମେୟ ସଂଖ୍ୟା ସହିତ ଯଦି ସୁନ ଯୋଗ କରିବା ତାହେଲେ ସେଇ ପରିମୟ ସଂଖ୍ୟା ବାହାରିବ ଏଇ କ୍ଷେତ୍ରରେ ସୁନକୁ ଯୋଗାତ୍ମକ ଭେଦ କୁହାଯାଏ ଠିକ ସେମିତି ପରିମେୟ ସଂଖ୍ୟା ସହିତ ଯଦି ଆଉ ଗୋଟେ କଣ ଧନାତ୍ମକ ପରିମୟ ସଂଖ୍ୟା ସହିତ ତାର ଋଣାତ୍ମକ ପରିମୟ ସଂଖ୍ୟା ଯଦି ଆମେ ଗ୍ରହଣ କରିବା ଯଦି ଯୋଗ ଫଳ ସରି ଯୋଗ କରିବା ଜଗ ଫଳ ଯଦି ସୁନ ବାହାରିଲା ତାହେଲେ ସେଇ ଦିଟା ପରିମେୟ ସଂଖ୍ୟା ପରସ୍ପର କଣ ହବ ଯତ୍ମକ ବିଲୋମି ବୁଝି ହେଲା ତାହେଲେ ଦିଟା ପରିମୟ ସଂଖ୍ୟାକୁ ଯ କଲେ ଯୋଗ ଫଳ ଯଦି ସୁନ ବାହାରିଲା ତାହେଲେ ସେଇ ଦିଟା ପରିମୟ ସଂଖ୍ୟାକୁ ଆମେ କହିବା ପରସ୍ପର ଯୋଗାତ୍ମକ ବିଲୋମି ତାର ଗୁଣନ ପ୍ରକ୍ରିୟାର ନିୟମ ଦେଖିବା ଦେଖ ଦିଟା ପରିମୟ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ଗୁଣ ଫଳ ଗୁଡା ଯଦି ପରିମୟ ସଂଖ୍ୟା ବାହାରିଲା ତାହେଲେ ତାକୁ ଆମେ କହିବା ସମୃଦ୍ଧି ନିୟମ ସେମିତି ଦିଟା କଣ ପରିମୟ ସଂଖ୍ୟାକୁ ପ୍ରଥମ ଦ୍ୱିତୀୟ ସହିତ ଗୁଣନ କରିବା କିମ୍ବା ଦ୍ୱିତୀୟକୁ ପ୍ରଥମ ସହିତ ଗୁଣନ କରିବା ଗୁଣ ଫଳ ସେ ଏକା ବାହାରି ତାହେଲେ ତାକୁ ଆମେ କହିବା କ୍ରମ ବିନିମୟ ନିୟମ ଠିକ ସେମିତି ତିନିଟା ପରିମୟ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ତାମାନେ ପ୍ରଥମ ସହିତ ଆଗେ ଦ୍ୱିତୀୟକୁ ଗୁଣନ କରିବା ତାପରେ ଯାଇକି ତୃତୀୟ ସହିତ ଗୁଣନ କରିବା କିମ୍ବା ପ୍ରଥମ ସହିତ ଯଦି ତୃତୀୟକୁ ଗୁଣନ କରିକି ଦ୍ଵିତୀୟ ସହିତ ଗୁଣନ କରିବା କିମ୍ବା ଦ୍ୱିତୀୟ ଆଉ ତୃତୀୟ ଗୁଣନ କରି ପ୍ରଥମ ସହିତ ଗୁଣନ କରିବା ତାହେଲେ ସମସ୍ତଙ୍କର ସମାନ ବାହାରିବ ଏ କ୍ଷେତ୍ରରେ ଆମେ ତାଙ୍କୁ କହିବା ସହଯୋଗୀ ହେଲା ଆଚ୍ଛା ତାପରେ ଗୋଟେ ସଂଖ୍ୟା ସହିତ ଯଦି ଏକ ସେଇ ପରିମୟ ସଂଖ୍ୟା ବାହାରିବ ତାହେଲେ ଏହାକୁ ଆମେ କହିବା ଅଭେଦ ବୋଲି ହେଲା ଆଚ୍ଛା ତାପରେ କଣ ନା ଗୋଟେ ପରିମୟ ସଂଖ୍ୟାକୁ ଆଉ ଗୋଟେ ପରିମୟ ସଂଖ୍ୟା ସହିତ ଯଦି ଗୁଣନ କରିବା ଗୁଣଫଳ ଯଦି ୱାନ୍ ବାହାରିଲା ତାହେଲେ ସେଇଥିରେ ପରିମୟ ସଂଖ୍ୟାକୁ ଆମେ କଣ କହିବା ପରସ୍ପର ଗୁଣାତ୍ମକ ବିଲୋମି ହେଲା ତାହେଲେ ଗୋଟେ ପରିମୟ ସଂଖ୍ୟା ସହିତ ଆଉ ଗୋଟେ ପରିମୟ ସଂଖ୍ୟାକୁ ଯଦି ଗୁଣନ କରିଦବା ଗୁଣ ଫଳ ଯଦି ୱାନ୍ ବାହାରିଲା ସେଇଦିନ ଗୁଣାତ୍ମକ ବିଲୋମି ବୁଝି ହେଲା ବାସ ତାହେଲେ ଏକ୍ସ ଓ ଏକ୍ସ ଉପରେ ମାଇନାସ୍ ୱାନ୍ ଘାତ ଥିଲେ ମଧ୍ୟ ଏମାନେ ବି ପରସ୍ପର ଗୁଣାତ୍ମକ ବିଲୋମି ଆଚ୍ଛା ତାପରେ ଜଗ ଓ ଗୁଣ ପ୍ରକ୍ରିୟାର ନିୟମ ଦେଖିବା ଆଚ୍ଛା କଣ କହିଛି ଦେଖ ପିଲାମାନେ ଏଠି ଦେଲା ୱାଇ ସହିତ ଗୁଣିଲା ପୁଣି ଏକ୍ସଟା ଯାଇକି ଜେଡ୍ ସହିତ ଗୁଣିଲା ଏଇଟା ହଉଛି କଣ ବଣ୍ଟନ ନିୟମ ହେଲା ଏହାକୁ ମନେ ରଖିବ ଯେଉଁ ସେଟ ର ଉପାଦାନ ଗୁଡିକ ଉପରୋକ୍ତ ନିୟମ ପାଳନ କରୁଥିବେ ସେଗୁଡ଼ିକୁ ସେଇ ସେଟ ଗୁଡିକୁ ଆମେ ଗୋଟେ ଫିଲ୍ଡ କୁହାଯାଏ ମାନେ ଧର ସମୃଦ୍ଧି ନିୟମ ବଣ୍ଟନ ନିୟମ ଜଗତ ଯେତେ ସବୁ ନିୟମ ପଢିକି କହିଲେ ଯଦି ହେଲା ସେଇ ନିୟମ ଗୁଡିକ ସବୁ ପାଳନ କରୁଥିବେ ଯୋଉ ସେଟ ର ଉପାଦାନ ଗୁଡିକ ପାଳନ କରୁଥିବେ ତାହେଲେ ଗୁଡିକ ଆମେ କହିବା ଫିଲ୍ଡ ହେଲା ମନେ ରଖିବ ତାହେଲେ କଣ ଆମର ଯୋଉ ଦେଲା କଣ ଗୋଟେ ସଂଖ୍ୟା ଏଇ ପରିମେୟ ସଂଖ୍ୟା ଗୋଟେ କଣ ଫିଲ୍ଡ ହେଲା ଆଚ୍ଛା ତାପରେ ଦେଖ ଦେଖିଲା କଣ କହିଛି ନା କ୍ୟୁ ସେଟ ର ମାନେ ପରିମେୟ ସଂଖ୍ୟା ସେଟର ଗୁଣନର ବିଲୋମିନିୟମ ସତ୍ୟ ମାତ୍ର পূৰ্ণ সংখ্যা সত্য নথ মনে পৰিম সংখ্যা ক্ষেত্ৰৰে গুণৰ বিলিম বা গুণাত্ম কিন্তু আমাৰ কুৰ্ণ সংখ্যা মানে গুণাত্মক বিলম্বী সত্য নুহে আকৌ মনে ৰখিবা আচ্ছা আগতে এ যুক্ত এ যুক্ত এ কেৰ যুগ এ হেৰি না এৰ এন থৈছে তাৰমানে

তাহলে সেই দিইটা কন হই সমান সান হইপার কিংবা গোটে বড় সান পারে কিংবা গোটে সান বড় হইপার তাহলে এই তিন প্রকার ত্রিমুখী নিয়ম আচ্ছা তাপরে এটি দেলা দেখো ওয়াই তিনটা যদি পরিম সংখ্যা হুয়ে তাহলে কন হব না এক্স লে

ଆମକୁ ଏଠି ଏକ୍ସ ଲେସ ଦେନ୍ ୱାଇ ଦେଲା ଏଇ କଣ କହିଛି ଯଦି ଜେଡ୍ ଟା କଣ କହିଛି ଯଦି ଆମର କଣ ଶୂନ ଠାରୁ ବଡ ହୁଏ ଯାହାବି ଏକ ହଉ ଦୁଇ ଯାହାବି ହଉ ଦେଖ ଆମେ ତ ଜାଣିଛେ ଏକ୍ସଟା ସାନ ୱାଇଟା ବଡ ତେଣୁ ସମାନ ସଂଖ୍ୟକ ଯଦି ଆମେ ଏଠି ତା ପାଖରେ ଆଉ ଗୋଟେ ଗୁଣିବା ଗୋଟେ ପଟ ଯଦି ସମାନ ସଂଖ୍ୟକ ଗୁଣିବା ତାହେଲେ ଯେଟା ସାନ ଥିବ ସେଇଟା ସାନ ହବ ଯେଉଁ ବଡ ଥିବ ସେଇଟା ବଡ ହବ ବୁଝିଲାଣି ନାଇଁ ଆଚ୍ଛା

ৱাইটে ওৱান বাই ৱাই কব বাৰ বুজিছ নাই তাৰপৰা দেখিব ৰূপ হ'ল পৰিমেয়াৰ দশমিক ৰূপ মানে কল পি বাই কি বাই কৰিমেয়ে এঠা এই লব কহিবা কুটা কৰ কহা

দশমী রূপে প্রণীত করা তাহলে তলটা কু হরটা কশ করতে পড়বে নয় করতে পড়বে নয় হাজার এমনি করতে পড়বে তাহলে তবে কন দশ করিয়া হলে পাঁচ গুণতে পড়বে তাহলে উপরে পাঁচ গুণতে পড়বে তাহলে কে যান দশ হল তবে দশ অনে হ দশ মানে কন হব না যা আছে তার ডাণ পড় অঙ্ক ছাড়ি দশমী দশমী মানে তারপরে কিছু নাই ବୁଝି ହେଲା ଏଇଭଳିଆ ସବୁ ଆଗ ଦଶମିକ ହେବ ଓକେ ବାସ ତାହେଲେ ତାପରେ ଦେଖିବା କଣ ପିଲାମାନେ ଯୋଉ ଗୁଡିକ ଦଶମିକ କଲେ ଛିଡୁ ନଥିବ ବାରମ୍ବାର ବାରମ୍ବାର ଆସୁଥିବ ତ ମନେକର ଗୋଟେ ଦଶମିକ କଲେ ନା ଏମିତି ଶୂନ ଦଶମିକ ଏକ ଆଇଲା ତିନି ଆଇଲା ଚାରି ଆଇଲା ଏମିତି ବାରମ୍ବାର ହେଇ ଚାଲୁଛି ଛିଡୁନାହିଁ ସେଟାକୁ ଆମେ କଣ କହିବା ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା କହିବା ହେଲା ଆଚ୍ଛା ଆଉ ଯୋଉ ଆଗ ଛିଡି ଯାଉଥିବେ এয়া হব কৰ্তশমিক ভগ্ন সংখ্যা হ'ল বা ইংৰাজী কোৱা যায় আজি যি বা এই কেই ফাৰ্ট পিটা এই কোন দ্বাৰা পি কু দ্বাৰা ভাগ কলে কেতে ভাগ প্ৰক্ৰিয়া সমাপ্তি ঘটে তাহ আমি কয় কৰন্তি দশমিক ভগ্ন সংখ্যা বা তাক লেখি হব এমি লব কু হৰ দ্বাৰা ভাগ কলে ভাগ শেষ কাপ্তি ঘটি থাকে তাহে কয় ସରନ୍ତି ଦଶମିକ ଭଗ୍ନ ସଂଖ୍ୟା ଠିକ ସେମିତି ଏଟା କଣ ଦେଇଛି ଦେଖ ନା ପି କୁ କ୍ୟୁ ଦ୍ଵାରା ଭାଗ କଲେ କେତେକ କ୍ଷେତ୍ରରେ ଭାଗ କ୍ରିୟା କଣ ପରିସମାପ୍ତି ଘଟେ ନାହିଁ ତାହେଲେ ସେମାନଙ୍କୁ କହିବା କଣ ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା ହେଲା ବା ପୌନ ପୁନିକ ଦଶମିକ ସଂଖ୍ୟା ହେଲା ଆଚ୍ଛା ତାହେଲେ ତାକୁ ଯଦି ଆମେ କଣ ଲବହରର କହିବି ଗଣ ହବ ଲବକୁ ହର ଦ୍ଵାରା ଯଦି ଭାଗ କରିବା ଭାଗ ଫଳ କଣ ଛିଡିବ ନାହିଁ ତାହେଲେ ତାକୁ ଆମେ କହିପାରିବା କଣ ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା ବା ପୌନ ପୂର୍ଣ୍ଣିକ ହରଣ କରାଗଲା ଶୂନ ଦଶମିକଟୁ ନାହିଁ ଏମିତି ଚାଲିଛି ତେଣୁ ଏହା ହଉଛି ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା ବା ପୌନ ପୂର୍ଣ୍ଣିକ ଦଶମିକ ଭଗ୍ନ ସଂଖ୍ୟା ହେଲା ଆଚ୍ଛା ତାପରେ ନେକ୍ସଟ ଦେଖିବା କଣ କହିଛି ନା ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହେଇପାରେ ଗୋଟେ ହଉଛି ସସୀମ ଦଶମିକ ରୂପ ଆଉ ଗୋଟେ ଅସୀମ ଦଶମିକ ରୂପ ମୁଁ ଅଲରେଡି କହି ସାରିଲିଣି ସସୀମ ଦଶମିକ ରୂପ ଆଉ ଗୋଟେ ଅସୀମ ଦଶମିକ ରୂପ ନାଇଁ ଯୋଉଟାକ କଣ ଛିଡିଯିବ ସେଇଟା ହେଲା କଣ ଲବକୁ ହରରେ ହରଣ କରିବା ଦ୍ଵାରା ଛିଡିଯିବ ତା କଣ ହେଇଯିବ ସସୀମ ଦଶମିକ ଆଉ ଯୋଉଟା ଲବକୁ ହର ଦ୍ଵାରା ହରଣ କରିବା ଭାଗ ଫଳ ଛିଡିବ ନାହିଁ ସେ ହବ ଅସରନ୍ତି ବା ଅସୀମ ଦଶମିକ ସଂଖ୍ୟା ଆଚ୍ଛା ଠିକ ପ୍ରତ୍ୟେକ ସସୀମ ଭଗ୍ନ ସଂଖ୍ୟା ଓ ପ୍ରତ୍ୟେକ ଅସୀମ ଦଶମିକ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ଅଟନ୍ତି ହଁ ଅଟନ୍ତି ହେଲା ତା ମାନେ ଏଇମାନେ ବି ଗୋଟେ ଗୋଟେ କଣ ପରିମେୟ ସଂଖ୍ୟା କଣ ଆଚ୍ଛା ଏରି ପରିମେୟ ସଂଖ୍ୟା କୋଉ ଆକ କହିଥିଲା ନା ଯୋଉ ଆକ କଣ ସସୀମ ଦଶମିକ ଭଗ୍ନ ସଂଖ୍ୟା ଆଉ ଅସୀମ ଦଶମିକ ଭଗ୍ନ ସଂଖ୍ୟା ଏମାନେ ଗୋଟେ ଗୋଟେ କଣ

গোটেই অংক আছিল বাৰম্বাৰ অলগা অলগা হব কৌন পুনিক নুহে সেই ক্ষেত্ৰৰে নুহুন দেখ হওক পৌন পুনিক বা অসাৰ্থী দশমিক ভগ্ন সংখ্যা তাৰমানে এয়া হওক কৰিমেয়বে এনে পৰিমেয়ে হল আপুনি যা কৰতি দশমিক ভগ্ন সংখ্যা তাৰমানে এবাৰ এনে বিমেয় সংখ্যা কিন্তু এই ক্ষেত্ৰৰে কশমীপ শূন্য এক দিটা শুন এক এমি তাৰপৰা পাঁচ দুই মানে বেতিছে এই হেৰি কসীম কিন্তু এই মানে পৌন পুণিক নুহুতি হ'ল অসীম দশমিক সংখ্যা কিন্তু পৌন পুণিক নুহুতি এই ক্ষেত্ৰৰে পৰিমেয় সংখ্যা এনে হেৰি নাই পিলা মানে আশা কৰি সমে বুজি চাৰি আচ্ছা পিলা মানে ফটা ফট ভিড কু গোটেই গোটেই লাইক কৰি পকাও এটা সাথী মানুহ এই ভিডিঅ' চেয়াৰ কৰি পকাও যদি আমাৰ নেকি আক্ৰাইব কৰি পাখৰ থকা ঘণ্টিব লাইকন কু দবাই দিয়া যাফ আমাৰ এইভাৱে ভিডিঅ' আপলোড হব কি সৰ্বপ্ৰথমে আপোনাৰ পাখৰে সূচনা পঁচি পাৰিব হে পা মানে ইয়ে ঠিক আছিল আমাৰ ক্ষৱ সংখ্যাৰ